ତମେ ଦୁଷ୍ଟ ହଉଛ ଘରେ? ହଁ ଲେଖି ଦଉଛି ପାଠ ସବୁ। ନାଇଁ ଦୁଷ୍ଟ ହଉଛ ଟିକେ? ଟିକେ ଦୁଷ୍ଟ ହଉଛି। କାହିଁ ଦୁଷ୍ଟ ହଉଛ? ଟିକେ ଯେତେବେଳେ ମାମା କହିରହୁଛି ମୁଁ ଭଲ ପିଲା ହେଇକି ସବୁ ଲେଖି ଦଉଛି। ଦୁଷ୍ଟ କାହିଁକି ହଉଛ? ମୋର ଆଳୁ ଦୋଷ ଅଛି। କ'ଣ କ'ଣ କ'ଣ? ଆଳୁ ଦୋଷ ଅଛି। ତମର ଆଳୁ ଦୋଷ ଅଛି ସେଥିପାଇଁ ଦୁଷ୍ଟ ହଉଛ? ସେମିତି ଜମା ହବନି। ଦୁଷ୍ଟ ହେଲେ ମୁଁ କ'ଣ କରିବି ଯେ? ରାଗ ହବ। ରାଗ ହବ ନା? କେମିତି ରାଗ ହବ? ଆଖି ଯା କଲ ସେମିତି। ହଁ, ଜମା ଦୁଷ୍ଟ ହବନି ହେଲା। ହେଲେ ସେ ଆଳୁ ଦୋଷଟା କେମିତି ଯିବ? ଆଳୁ ଦୋଷଟା ମୋ ପେଟକୁ ଆଇଲା। ପେଟକୁ ଆଇଲା ବେଳୁ ଆଳୁ ଦୋଷ ହେଇଗଲା। ତମେ କାହା ପେଟକୁ ଆଇଲ କି? ମୁଁ ନାକି ଗୋଟେ ଦିନ ମାମା ଛୋଟ ପିଲା ଥିଲେ ଯେ ମାମାର ପେଟରେ ଥିଲି। ଏ ବାପା। ହେଲେ ମାମା ନାକି ହସ୍ପିଟାଲରେ ରହିଥିଲା। ମାମାକୁ ଯୋଉ ଏମିତି ଗୋଟେ ଲଙ୍କା ଆଇଲା ଯୋଉଟା